ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ଶୁକ୍ରବାର ଦ୍ୱିପହରର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ରାଷ୍ଟ୍ରପତି ନିର୍ବାଚନ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ଦ୍ରୌପଦୀ ମୁର୍ମୁ ପ୍ରଧାନମନ୍ତ୍ରୀ ମୋଦି ରହିବେ ଉପସ୍ଥିତ ଆଜି ଚଉଦ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ୟେଲୋ ୱାର୍ଣ୍ଣିଂ ଜାରି ଓଡ଼ିଶା ମାସ ଶେଷ ବେଳକୁ ଓଡ଼ିଶା ନିକଟବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇପାରେ ଏହା ଉତ୍ତର ପଶ୍ଚିମ ଦିଗରେ ମୁହାଁଇବ ରୋମ୍ରେ ଓଡ଼ିଶା ବିକାଶରେ କଥା କହିଲେ ଫାଇଭ୍ ଟି ସଚିବ ବିକେ ପାଣ୍ଡିଆନ୍ ଇଟାଲୀ ସାବଧାନ ପୁଣି ବଢ଼ିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଚବିଶ ଘଣ୍ଟାରେ ଷାଠିଏ ଉପରେ ଆକ୍ରାନ୍ତ ଚିହ୍ନଟ ଓଡ଼ିଶା ତେଲକୁଇ ରେଞ୍ଜରେ ଥମୁନି ହାତୀପଲଙ୍କ ଉପଦ୍ରବ ଗୋଟିଏ ଦିନରେ ଭାଙ୍ଗିଲେ ତିନୋଟି ଘର ଖାଇଗଲେ ଧାନ ଚାଉଳ ମହାରାଷ୍ଟ୍ର ଏକନାଥ ସିନ୍ଧେ ହେଲେ ଶିବସେନାର ବିଦ୍ରୋହୀ ବିଧାୟକ ନେତା ଆଜି ପୁଣି ବୈଠକ ଆସାମ ଶିବସେନାର ବିଦ୍ରୋହୀ ବିଧାୟକଙ୍କ ପାଇଁ ସତୁରି କୋଠରୀ ବୁକ୍ ସାତ ଦିନ ପାଇଁ ଖର୍ଚ୍ଚ ଛପନ ଲକ୍ଷ ଟଙ୍କା ରାଷ୍ଟ୍ରପତି ଭାବେ କାର୍ଯ୍ୟକାଳ ଶେଷ ହେଲା ପରେ ବାର ଜନପଥ ବଙ୍ଗଳାରେ ରହିବେ ରାମନାଥ କୋବିନ୍ଦ ରାଷ୍ଟ୍ରପତି ନିର୍ବାଚନ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ଜଣାଇଲେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନ୍ମୋହନ ରେଡ୍ଡି ଆସାମରେ କମୁଛି ବିପଦ କିନ୍ତୁ ବଢ଼ୁଛି ଦୁର୍ଦ୍ଦଶା ବନ୍ୟାରେ ଗଲାଣି ଶହେ ଆଠ ଜୀବନ ଆସନ୍ତା ସପ୍ତାହରୁ ଅମରନାଥ ଯାତ୍ରା ପ୍ରସ୍ତୁତି ନେଇ ସମୀକ୍ଷା କଲେ ଜମ୍ମୁ କାଶ୍ମୀର ଉପରାଜ୍ୟପାଳ ମେଡ଼ିକାଲ୍ ଜର୍ଣ୍ଣାଲ୍ ଲାନ୍ସେଟ୍ ଷ୍ଟଡ଼ିର ବଡ଼ ଦାବି କରୋନା ଭ୍ୟାକ୍ସିନ୍ ବଞ୍ଚାଇ ଦେଇଛି ବୟାଳିଶ ଲକ୍ଷରୁ ଅଧିକ ଭାରତୀୟଙ୍କ ଜୀବନ ଦିନକରେ ତିରିଶ ପରସେଣ୍ଟ ବଢ଼ିଲା କରୋନା ସଂକ୍ରମଣ ସତର ହଜାରରୁ ଅଧିକ ଆକ୍ରାନ୍ତ ଚିହ୍ନଟ ଚୀନ୍କୁ ପଛରେ ପକାଇ ଭାରତ ହେବ ପ୍ରିଣ୍ଟ ଏଡ଼ିସନ୍ ରିଟର୍ଣ୍ଣସିପ୍ରେ ବିଶ୍ୱରେ ସର୍ବବୃହତ୍ ବଜାର ଭିଏନା ବିଶ୍ୱର ସବୁଠୁ ବାସପଯୋଗୀ ସହର ଗ୍ଲୋବାଲ୍ ଲିଭେବିଲିଟି ଇଣ୍ଡେକ୍ସ ଟୁ ଥାଉଜେଣ୍ଡ ଟ୍ୱେଣ୍ଟି ଟୁ ହାର୍ଦ୍ଦିକ ପାଣ୍ଡ୍ୟା ଗଢ଼ିବେ ଏହି ଯୁବ କ୍ରିକେଟଙ୍କର କ୍ୟାରିୟର ପନ୍ଥଙ୍କ ନେତୃତ୍ୱରେ ମିଳିନଥିଲା ସୁଯୋଗ ରାଜ୍ୟ ଗୃଷ୍ଟି କ୍ରୀଡ଼ା ଦୁଇ ହଜାର ବାଇଶ ପାଇଁ ଘୋଷଣା ହେଲା ଭାରତୀୟ ଭାରତୀୟ ମହିଳା ହକି ଟିମ୍ ଅଠର ଜଣିଆ ଟିମ୍ରେ ଓଡ଼ିଆ ଝିପ ଦୀପ୍ ଗ୍ରେସ୍ ଏକାଙ୍କୁ ମିଳିଛି ଗୁରୁଦାୟିତ୍ୱ ଆର୍ଚେରୀ ବିଶ୍ୱକପ୍ ଫାଇନାଲ୍ରେ ଭାରତୀୟ ମହିଳା ଦଳ शेषे आता मतामत बर्तमान जो ओडीशा झिओ द्रौपदी मुर्मू राष्ट्रपती प्रार्थी भरिंग सरसा कंग्रेस कहूची प्रथमे आम्ही पार्टी देखा तापरे आम मा तणु या वर्तमान केस रे आपण को एक्चुअली रे कोन रिअलीटीर कण लागू को पार्टी कुपा दरकार कॉंग्रेस या फिर माटी देखिकी द्रौपदी मुर्मू को भोट देवा दरकार निशित भारत आपण मतामत लिखत को लक करंतु रखुची नमस्कार